दिहरटी बाहर मुझे तमें सत्य ना कौन तेनाली शीघ्र शीघ्र जी पड़ो हासल पुष्प मान सब तोलिले माल गुंथिबा पई तमे सब कोण धरिस मो आनी छी दंपण को सतोले हां हां किलो मोर किछि दरकार नै छुटा नै कि छुटी नै आउ कोण मो ता नारकुडाडो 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 लंबे जाल जे सेला को फुल रे नार लंबे ए त गर फुल रे हां सखी नै हां गो प्रिय हेउची तुलसी जटाटी देबो हां गंठी हमरे बिना सूत्र रे हां एटा अपरे हमर परमात्मा पते कोन प्रमाण कर ए गंठी हमरा बिना सूत्र रे Yeah.
ହେଲେ ଏଠି କଣ କଲେ ଜାଣିଛ କଣ କଲେ ଦଶଟିଙ୍କ ପାଳଙ୍କୁ ଦଶ କନ୍ୟା ସମର୍ପଣ କରିଦେଲେ ଆଉ ରହିଲେ ଦୁଇଟି କନ୍ୟା ତେଣୁକରି ଦୁଇଟି କନ୍ୟା ରୁଦ୍ରାଣୀ କି ରୁଦ୍ରଙ୍କୁ ଦେଇଦେଲେ ଆଉ ହେଲେ ଗୋଟେ କନ୍ୟା ସିଏ ହେଲେ କିଏ ଜାଣିଛ ସେଇ ବିଷ୍ଣୁ ଆଭା ପରେ ନାଁ ହୋଇଥିଲା ରାଧା ତେଣୁକରି ସେ ବିଷ୍ଣୁ ଆଭା ସେଇ ରାଧାଙ୍କୁ ତାହେଲେ ଏଠି ରାଣୀ ବହୁତ ଚିନ୍ତାରେ ପଡିଗଲେ ତାଙ୍କର ବହୁତ ଅସୁନ୍ଦରୀ ହୋଇଥିବାରୁ ଫିଟି ନଥିବାରୁ ଏଠି ମାତା କଣ କଲେ ଜାଣିଛ ଏଠି ଧର୍ମଦେବ ତାଙ୍କୁ ସମର୍ପଣ କରି ମାଟି ମଞ୍ଜୁ ସାରା ଭରି କରି ତାଙ୍କୁ ଭସାଇ ଦେଇଥିଲେ ବଡ ଭାଇ ଏଠି ବୃଷଭାନୁ ସୂତା ତାଙ୍କୁ ପାଇ ହେଲେ ତାଙ୍କୁ ଲାଳନ ପାଳନ କରିଥିଲେ ହେଲେ ଏଠି ବୃଷଭାନୁ କଲେ ଉତ୍ସବ ହେଲେ ପରଟି ଆସିବ ଏ ବୃଷଭାନୁ କଲେ ଉତ୍ସବ अनुष्ठान तरफ हार्दिक हार्दिक अभिनंदन सुबोलानंद कुमार ସେ ବହୁତ ତପସ୍ୟା କରି ତାଙ୍କୁ ବର ମିଳିଥିଲା କଣ ଜାଣିଛ।